ଖଣି ଖାଦାନ ଭିତରେ ଗୋଟେ ଗାଁ ରହିଛି। ଗାଁର ନାଁ ହେଉଛି ରଣାଗୁଣ୍ଡି ପଞ୍ଚାୟତର ତଳସାହି। ଦେଖନ୍ତୁ ପାଣି କେମିତି ନିଆ ହେଉଛି। 25 ବର୍ଷର ସରକାର ଦୀର୍ଘ ଦିନ ଧରିକି ରହିଲେ କିନ୍ତୁ ସମାଧାନ କରିପାରିଲେ ନାହିଁ। ପାଣି ଏବେ ଟିକେ ସଫା ଦେଖାଯାଉଛି, ଯେତେବେଳେ ଚାଷ ହବ ଏରା ପୁରା ଗୋଳିଆ ପାଣି ଆମେ ନେଇ ଖାଉଛୁ। ଏ ପାଣି ପିଇବେ, ଏ ପାଣିରେ ଦେହ ଖରାପ ହଉଥିବ ଆପଣ? ହଁ, ଦେହ ଖରାପ ହେବ, ଜ୍ୱର ଫର ସବୁ, ଏଇ ଥଣ୍ଡା ଜ୍ୱର ଏମିତି ସବୁ ଏଇ ପଡ଼ିଯାଉଛନ୍ତି। କହିଲ ଘର ନାହିଁ? ଘର ନାହିଁ ନା, ଏଇଠି ଏମିତି ମାଟିଲି ପୂଜ। ହଁ, ଭତ୍ତା ପାଉଛ? ମାଉସୀ ନା, ହଁ ନା, ଆଉ ଭତ୍ତା ପାଉଛି ନା? ମୁଁ କୁହନ୍ତି କି ଆମର ଭତ୍ତା ନାହିଁ, ତୋର ବୟସ ହେଇନି କହୁଛନ୍ତି। ଏଥର ଜନ ଅଡିଟ୍ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦୀ ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡିର ତଳସାହି ଗ୍ରାମରୁ ଜୁଲାଇ 28 ରବିବାର ସନ୍ଧ୍ୟା 7:30। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।